মানে শত ভ্রাত মর অষ্টাদশ চৌনি সৈন্য রথি মহারথি কেতনে কেতনে হিতি গণনা আপনি বশ্যতা স্বীকার করিবি ছাড় শ্রীকৃষ্ণ চরণে তাহা কেবে নহিব সম্ভব পিতামহ ভীষ্ম শল্য কর্ণ এମାନେ ଦେଇପାରନ୍ତି ଭାତୃତ୍ୱ ସମ୍ମାନ କିନ୍ତୁ ମୁଁ ନ ଦେବି ବିନ୍ଦୁଏ ସମ୍ମାନ ପାଣ୍ଡବଙ୍କୁ ଦେବି ମାତ୍ର ଘୃଣା ପ୍ରତାରଣ ଅସହ୍ୟ ନିର୍ଯାତନା ପିତାମହ ନିନ୍ଦା ଦିଅନ୍ତି ଆମ୍ଭରି ମଥାରେ କାହିଁକି ନ ଦେବା ସମ୍ମାନ ଧର୍ମରାଜା ଯୁଧିଷ୍ଠିର ଆରେ ସମସ୍ତଙ୍କ ପାଇଁ ହୋଇପାରନ୍ତି ଭାଇ ଭାଇ ସମସ୍ତ ଅନ୍ତର ଖୋଲି ଦେଇପାରନ୍ତି ସ୍ନେହ ଆଶୀର୍ବାଦ ଭାଇ କିନ୍ତୁ ମୁଁ ନ ଦେବି ବିନ୍ଦୁଏ ସମ୍ମାନ ସେଇ ଚରଚ ପାଣ୍ଡ ଭାଇ ଦେବର୍ଷି ନାରଦ ଯାହାର ନାମଟା ଶୁଣିଲେ ଥଣ୍ଡା ରକ୍ତଟା ମୋର ଗରମ ହୋଇଯାଏ ଯାହାର ନାମଟା ଶୁଣିଲେ ବେଇମାନ ଶକ୍ତିଟା ମୋର ତାଣ୍ଡବ ରଚନା କରେ ତାହାରି ନାମକୁ ଧରୁଛୁ ସମ୍ମୁଖେ ଆମ୍ଭର ଆମେ ପୁଣି ପ୍ରଣାମ କରିବୁ ତାହାଙ୍କ ଚରଣେ ନାଇଁ ଦେବର୍ଷି ନାଇଁ कुरुपति दुर्योधन देवर्षि আজি নহলে কালি তো দেবাকু পড়িব কুরুপতি দুর্যোধন देवर्षि কারণ হস্তিনা রাজগাদিটা ধর্মরাজা যুধিষ্ঠিরଙ୍କ ପାଇଁ ଉଦ୍ଦିଷ୍ଟ ନାଇଁ ଦେବର୍ଷି ନାଇଁ ଅହୋର ବିକ୍ରମେନ୍ଦ୍ର ପ୍ରସ୍ଥ ହସ୍ତିଲଟ ଅଛି ମହର ହସ୍ତରେ ପ୍ରତିପଦି ଯେ ହୋଇବ ମହର ବିରୁଦ୍ଧେ ତାକୁ କେବେ ନ କରିବି କ୍ଷମା ଭାଇ ଦୋଷ ଅଳେ ମୋଡ଼ି ତାର ଶିର ঝুলাইবা নাই হস্তিনার শুলি কুম্ভ মত প্রেতপুরে যাই করিব রাজুতি নারায়ণ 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 দুর্যোধন দেবর্ষি দুঃশাসন দেবর্ষি তুমি কোন অন্যায়କୁ কর সমর্থন ନାଇଁ ଦେବର୍ଷି ନାଇଁ দুর্যোধନ बहुर विक्रमे सदक्षेत्रपति इंद्रप्रस्थ हस्तिनारे अने शतभ्रत छन्ति जगत सजग होई समरे सारो पांडव हस्तिनार चिन्हन पाइबे पुर मध्य हेबी सर्वसार भारत इतिहास साहा होइछि गौड़ श्रीकृष्ण रखिब प्राण ताकर हेब सारथी ब्रज पंचाई रखिब धरित्री हेब सारथी नारायण नारायण कुरुपति दुर्योधन ଯାହାକୁ ଦେଖୁଛ ହୀନ ଚକ୍ଷୁରେ ଗୌଡ଼ ବାଉଡ଼ କହିଦେଉ ଭର୍ସନା ତାଙ୍କରି ପ୍ରସ୍ତାବ ନେଇ ଆସିଛି ତୋହରି ନିକଟରେ ଶୁଣିବ ଯେବେ କରିବି ଉନ୍ମୋଚନ ଦେବର୍ଷି ନାରଦ ତମେ ପୁଣି ପ୍ରସ୍ତାବ ନେଇ ଆସିଛ ସେ ଯାଦବ ଶ୍ରୀକୃଷ୍ଣର ମଧ୍ୟସ୍ଥ ହୋଇନ କଣ ପଠାଇଛି ସେଇ ଯାଦବ ଶ୍ରୀକୃଷ୍ଣ ଆମ୍ଭର ନିକଟ ତାହା ତୁମେ ଏବେ କରନ୍ତୁ ପ୍ରକାଶ ଦେବର୍ଷି ताहा तुम बे करो तू प्रकाश सुना सुना नूरपराण आसीबा कारण सुना सुना नूरपराण आसीबा कारण आनंद प्रभु श्री गोविंद आनंद
বাক্য দোষ আপত্তি নারায়ণ ভাবিছি হাই আপট করি বান্ধিব বন্ধুত্ব বন্ধনে ভকু হাই বন্ধুত্ব বন্ধনে বান্ধিলে ভকু হাই বিনা শিব রহি পাণ্ডবଙ୍କ পক্ষে হাই দোষ হাই প্রথমে কলিয়া নরদକୁ ଧକ୍କା ଦେଇ ବାହାର କର ହସ୍ତିନ ରାଜ୍ୟରୁ হাই ତାପରେ ବୁଝିବ হাই କପଟି କୃଷ୍ଣର କଥା হাই অদম ভাই এ দেবর্ষি নারদ যাজ পড় পাশু পড় কহি মাথা জড়ানা সহি হুয়ে না যাজ পড় পাশু পড় কহি মাথা জড়ানা সহি হুয়ে না कपटी के सब रखी कपटी के सब कॉलेज पे फिंग कभी अगड़ा सही हुए ना गोविंद को बंधी बंधुता सुधारी काम धरे जंतो ওটা ধরে তোর ফিঙ্গিবি সাগর ওটা ধরে তোর ফিঙ্গিবি সাগর নবারি বচেনি কপটি কান্না সহি হুয়ে পাঞ্চালি কুদেই বসন রক্ষিয়াছ পাণ্ডব মান পাণ্ডবଙ୍କୁ ଦେଇନ ଜ୍ଞାନ ନେବେ ହସିନ ସିଂହାସନ ପୂର୍ବଦେବ ହେ ପଶ୍ଚିମେ ଉଦୟ ପୂର୍ବଦେବ ହେ ପଶ୍ଚିମେ ଉଦୟ ବ୍ରଜରାଜ ମନ ଛାଡ଼ କଳ୍ପନା ସଏ নারায়ণ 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 পুরুপতি দুর্যোধন দেবর্ষি কথারে নাহি পূর্বে অর্জিত কর্ম মান জন্মরে হুয়ে সমাধান দেবর্ষি মোর বচনକୁ ହେୟ ଜ୍ଞାନ ନ କରି ସତର୍କ ହୋଇ ରହିଥାଉ ସେଇ ଦିନକୁ ଦେବର୍ଷି ଯେଉଁଦିନ ତୋ କନ୍ୟା ପାଇଁ କାନ୍ଦି କାନ୍ଦି କହିବୁ କେତେ କାନ୍ଦିବି ହେ କଳା କନ୍ୟା ଦୋଷ କଳିଆ ନରଦ କଥାରେ ମାଥା ବିକୃତ ନ କରି ହାଇ ସକ୍ରୋତ ହୁଅ ଭାରତ ସମରେ ହାଇ କପଟି ନାରାୟଣ ଭାବିଛି ହାଇ ଆ କନ୍ୟା ହେବା ପୁଣି ତାର କୁଳବଧୂ ହାଇ ନାଇଁ ଦୋଷ ହାଇ ଆ କନ୍ୟା ହେବ ନାହିଁ ଗୋଟେ ଗାଈ ଜଗୁଆଳର କୁଳବଧୂ ହାଇ ଦୋଷ চলো ভাই ଯିବା ରାଜଦର ପାରେ ଚାଲ ଦୋଷ চলো ଭାଇ ଚାଲ କିଏ ହୁଅ ଦୁଶାସନ ପାଣ୍ଡବଙ୍କ କଥା ପରେ ଚିନ୍ତା କରିବ ଆଗ ଅଣ୍ଟି ନିଆ ତାକୁ ଲିଭା ଅଣ୍ଟିରୁ ତା ନହିଲେ ଚଳିଯିବ ତୁମ ହସ୍ତିନା କଟକ ଭାନୁମତି କଣ ଅଛି ଭାନୁମତି କଣ ପାଇଁ କନ୍ୟା ଚନ୍ଦ୍ରମତୀ ନେତ୍ରରୁ ଅଶ୍ରୁ ଝରୁଛି ଭାନୁମତି ସେ କଥାଟା ମୋତେ ନ ପଚାରି ସେ ପୋଡ଼ା ମୁହିକି ପଚାରିଲେ ଠିକ ଅନୁମତି? ଉତ୍ତର ପାଇଯିବ ପଚାରନ୍ତୁ ତାକୁ ଭାଇ ଦୋଷ ମୁଁ ଆସୁଛି ଭାଇ ପରେ ଦେଖା ହେବ ଦୋଷ ଚନ୍ଦ୍ରମତୀ पिता କଣ ହଉଛି ଚନ୍ଦ୍ରମତୀ पिता କଣ ପାଇଁ ତୋ ନେତ୍ରରୁ ଝରୁছিল ତୋକ पिता କିଏ କିଏ ଦେଇଛି କି ଅପମାନ ତୋହର ଲଲାଟେ नहीं पिता मुख
କିଛି କହିପାରିବିନି ପିତା ଚନ୍ଦ୍ରମତି? ମୁଁ ଆସୁଛି ପିତା ମୁଁ ଆସୁଛି ଏ ଠିଆ ହୁଅ ଆଖିରୁ ଲୁହ ଗଡ଼ାଇ ଅଭିନୟ କରି ଚାଲିଗଲେ ଭାବିଛୁ କ'ଣ କଥାଟା ଲୁଚି ରହିବ ଆଜି ନହେଲେ ବି କାଲି ସମସ୍ତେ କହିବେ ତୁ ସେ ଗୌଡ଼ ପୁତ୍ର ଶାମ୍ବ ସହିତ କଥାବାର୍ତ୍ତା ହେଉଛୁ କାଣ କହିଲ ଭାନୁମତି ଶ୍ରୀକୃଷ୍ଣ ପୁତ୍ର ଶାମ୍ବ ସହିତ ଚନ୍ଦ୍ରାବତୀ ପୁଣି କଥାବାର୍ତ୍ତା ହଉଛି ସ୍ୱାମୀ ତାର ଏତେ ସାହସ ଜାଣି ଶୁଣି ବିଷାକ୍ତ ନାଗ ସହିତ ଖେଳିବାକୁ ଚାହୁଁଅଛି ଖେଳ ପରକୁ ନିନ୍ଦା ଦେଇନ ମୂଲ୍ୟ କିଛି ନାହିଁ ଭାନୁମତି ପରକୁ ନିନ୍ଦା ଦେଇନ ମୂଲ୍ୟ କିଛି ନାହିଁ ଆଗ ନିଜ ସମ୍ମାନକୁ ରଖ ହେ ଘୋଡ଼ାଇ ସୁବର୍ଣ୍ଣ ହସ୍ତିନାପୁର ଜଳି ହେବ ଛାର ସୁବର୍ଣ୍ଣ ହସ୍ତିନାପୁର ଜଳି ହେବ ଛାର ଖାର ନ ଦେବେ ସମ୍ମାନ ତିନି ପୁରେ ଆଉ କେହି ଭାନୁମତି ସତର୍କ କର କନ୍ୟାକୁ ତାର ସଙ୍ଗେ ମିଶିବାକୁ ସତର୍କ କର କନ୍ୟାକୁ ତାର ସଙ୍ଗେ ମିଶିବାକୁ রহিলে আধ্যাত্ম ব্রজ জীব চূর্ণা হই ভানুমতি ଚନ୍ଦ୍ରବତୀ ତ ମା ଯାହା କହୁଛି ଏ କଥାଟା ସତ୍ୟ ନା ମିଥ୍ୟା ହେ ନାଇଁ ପିତା କହ ଚନ୍ଦ୍ରବତୀ ପିତା ଚନ୍ଦ୍ରବତୀ ତ ମା ଯାହା କହୁଛି ଏ କଥାଟା ସତ୍ୟ ନା ମିଥ୍ୟା ପିତା କହ ଚନ୍ଦ୍ରବତୀ ପିତା ସତ କଥାରେ କ୍ଷମା ଅଛି ପିତା ମିଥ୍ୟା କଥାରେ କୌଶଳ ଭରି ରହିଛି କୁହରେ ମା ତ ମା ଯାହା କହୁଛି ଏ କଥାଟା ସତ୍ୟ ନା ମିଥ୍ୟା ହେ ନାଇଁ ପିତା ସାଇ ପଡ଼ିଶା କଥାକୁ ନେଇ ମନକୁ ତୁମେ ଆଘାତନି ପିତା ଚନ୍ଦ୍ରବତୀ? ନାଇଁ ପିତା ତୁମେ ଜମା ମନକୁ ଆଘାତନି ଚନ୍ଦ୍ରବତୀ ପିତା କଣ କହିଲୁ ତୁ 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 ସେ ଗୌଡ଼ ସହିତ ଶାମ୍ବ ସହିତ କଥା ହେବା କଣ ମିଛ କଥା ମା ହଁ ମା ମିଛ କଥା ତୋ ସାଙ୍ଗମାନେ କଣ ମିଛ କହୁଛନ୍ତି ହଁ ମୋ ସାଙ୍ଗମାନେ ମିଛ କହୁଛନ୍ତି ଆମ ସୁଖ ଶାନ୍ତିରେ ତାଙ୍କ ନଜର ପଡ଼ିଯାଉଛି ତ ସେଥିପାଇଁ ସେ ମିଛ କଥା କହୁଛନ୍ତି। ମା, ତୁ କଣ ମୋ ସହିତ ଯୁକ୍ତି କରୁଛୁ ଯୁକ୍ତି ମା ଆପଣ ମା ହୋଇ ଗୋଟେ କନ୍ୟା ସହିତ ଯୁକ୍ତି କରୁଛନ୍ତି ତମକୁ ମୁଁ ମିଛ କହୁଛି ମିଛ ହଁ ତମେ ମିଛ କହୁଛ ମୁଁ ମିଛ କହୁଛି ନା ହଁ ମା ମିଛ କହୁଛି ମୁଁ ମିଛ କହୁଛି ମା ତୁ ସେ ଶାମ୍ବ ସହିତ କଥା ହେବା ମିଛ କଥା ମା ତାଙ୍କୁ ଭଲ ପାଇବା ମିଛ କଥା ଲୁଚି ଲୁଚି ଦେଖା କରିବା ମିଛ କଥା ହଁ ମିଛ କଥା ତେବେ ମୋ ମଥାରେ ହାତ ଦେଇ କହ ଭଲ ମୁଁ ଯାହା କହୁଛି ସବୁ ମିଛ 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 ହଁ ମିଛ ନାଇଁ ମା ନାଇଁ ମୁଁ ପବିତ୍ର ମା ନାଁରେ କଳକ ଦେଇପାରିବିନି ମା ତୁମେ ମତେ 10 ବର୍ଷ 10 ଦିନ ଗର୍ଭରେ ଧରି ତୁମେ ମତେ ଜନ୍ମ ଦେଇଛ ଆଉ ଆଜି ପୁଣି ତୁମ ନାଁରେ ମୁଁ ମିଛ କଥା କେମିତି କହିବି ମୁଁ କହିପାରିବିନି ମା କହିପାରିବି ଚନ୍ଦ୍ରବତୀ ମୁଁ ଦେଖୁଛି ତୁ ପାଠଶାଳାକୁ ଯାଇ କଥାବାର୍ତ୍ତା ତୋର ଅର୍ଥକୁ ବଢିଗଲା ନ ମାନୁଛୁ ଉଚ୍ଚ ନିଚ ଗୁରୁ ଗୁରୁ ଚନ ନାଇଁ ପିତା ନାଇଁ ଆପଣ ଦିନେ ଦିନେ ତଳକୁ ଖସିଯିବେ ଚନ୍ଦ୍ରବତୀ ଆଉ ସେତେବେଳେ ମୋ କଥା ମନେ ପକେଇବେ ଚନ୍ଦ୍ରବତୀ ମୋ କନ୍ୟା ଯାହା କହୁଥିଲା ସତ କଥା ଆଉ ଆପଣ ନିଶ୍ଚୟ ହାରିବେ ହଁ ପିତା ଆପଣ ନିଶ୍ଚୟ ହାରିବେ ଚନ୍ଦ୍ରବତୀ ସ୍ୱାମୀ ଦେଖିଲେ ମୁଁ ମିଛ କହୁଛି ନା ତୁମ କନ୍ୟା ମିଛ କହୁଛି ସତର୍କ କରି ରଖନ୍ତୁ ତାକୁ ତା ନହେଲେ
তা নহিলে ন রহিব আসন শাসন তোমারই হাতরে। চন্দ্রাবতী উপরে রখ কড়া নজর। একা একা ন ছাড়িব যমুনা নিকটে, কারণ মা হস্তিনা নৃপতি মহামানি মান গোবিন্দ রাজা ধৈর্য ধর্ম। ଆଜି ଠାରୁ ମତେ ମଧ୍ୟ ସତର୍କ ରହିବାକୁ ପଡିବ। ତା ରହିଲେ ନ ରହିବ ଆସନ ଶାସନ ଆମରି ହାତରେ। ସମସ୍ତେ କରିବେ ଘୃଣା ପ୍ରତାରଣା। ନାଇଁ ମୁଁ ଦେଖିବି ଲୋ ପାଷାଣ୍ଡୀ, ତୁ କିପରି ଲୁଚି ଲୁଚି ଦେଖା କରିବୁ ସେ ଗୌଡ଼ ଶ୍ରୀକୃଷ୍ଣର ପୁତ୍ରକୁ। କାରଣ ମୁଁ ମହାରାଣୀ ଭାନୁମତୀ ପତି ମୋର ମହାମାନି ମାନ ଗୋବିନ୍ଦ କୁରୁପତି। ସେ ଚାହିଁଲେ ନୀତି ସେ ନ ଚାହିଁଲେ ଅନୀତି। ତାଙ୍କର ବିରୁଦ୍ଧେ ଯିବାକୁ ଚେଷ୍ଟା କଲେ ତୁମ ପାଇଁ ସାଜିବେ ସେ ମହା ବିପତ୍ତି। ତାଙ୍କରି ରାଣୀ ମୁଁ।